ଭଦ୍ରକ ଅଞ୍ଚଳରୁ ବିଭିନ୍ନ ଜାଗାରୁ ଚୋରା କୋଇଲା ଅଣାଯାଇ ଭଦ୍ରକ ଧାମରା ଅଞ୍ଚଳରୁ ଦକ୍ଷିଣ ପୂର୍ବ ରେଳପଥରୁ ଯାଉଥିବା ମାଲବାହୀ ରେଳବଗିରୁ ଚୋରା କୋଇଲା ଅନଲୋଡ କରାଯାଇ ସିମୁଳିଆର ବିଭିନ୍ନ ଅଞ୍ଚଳରେ ରଖାଯାଇ ଅସାଧୁ ବେପାର କରାଯାଉଥିବା ଜଣାପଡ଼ିଛି। ସୋମବାର ଦିନ ବାଲିଖଣ୍ଡ ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ଚୋରା କୋଇଲା ଚାଲାଣ ହେଉଥିବା ବେଳେ ସିମୁଳିଆ ଆଇଆଇସି ଏକ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ କରିବା ସହିତ 68 ବ୍ୟାଗ୍ କୋଇଲା ଜବତ କରିଥିଲେ। ଏହା ସହିତ ବିଭିନ୍ନ ପିକ୍ଅପ୍ ଗାଡ଼ିରେ ସିମୁଳିଆ ରାସ୍ତା ବାଟେ ସୋର ଏବଂ ବାଲେଶ୍ୱର ଆଡ଼କୁ ଚୋରା କୋଇଲା ଚାଲାଣ ହେଉଥିଲା ବେଳେ ମଙ୍ଗଳବାର ସକାଳେ ଏକ ପିକ୍ଅପ୍ ଗାଡ଼ି 16 ନମ୍ବର ଜାତୀୟ ରାଜପଥ ମାର୍କଣଠାରେ ପଙ୍କ୍ଚର ହୋଇଯିବାରୁ ଗାଡ଼ିଟିକୁ ଜବତ କରିବା ପାଇଁ ସିମୁଳିଆ ପୁଲିସ ଉଦ୍ୟମ କରିଥିଲେ। ଗାଡ଼ିଟି ଖସି ପଳାଇ ଯାଉଥିବା ବେଳେ ସିମୁଳିଆ ପୁଲିସ ଅଧିକାରୀଙ୍କ ଦ୍ୱାରା ଗାଡ଼ିକୁ ଜବତ କରିବା ସହିତ ଗାଡ଼ିରେ ଥିବା ଚୋରା କୋଇଲା ଜବତ କରିଥିଲେ ଏବଂ ଏହା ସହିତ ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। We'll be right back।